ओल्हेबी केमिति जेमती चढ़ियो से जरी आनी खाई नहीं था ସେଇଠି ଚଢ଼ିକି ଖାଅ ଗଛରେ ଯେତେଟା ଖାଇବ ଆଉ ନାଇଁ ଖାଇବା ନା ମୁଁ ତମ ଭରସାରେ ଆସିଥିଲି ମୁଁ ତମେ ଚଢ଼ିବ ଛୋଟ ପିଲାଟା ଆମେ ମୁଁ ଚଢ଼ି ଯାଆନ୍ତି ଯେ ଜିନ୍ ପ୍ୟାଣ୍ଟଟା ଡିଫିକଲ୍ଟ ହେବ ସେଇଥିପାଇଁ ମୁଁ ଭାବୁଛି ମୁଁ ବା କ'ଣ ଏତେ ବାଟ ଚଢ଼ିପାରିବି କେମିତି କ'ଣ ଭାଇ କେମିତି କ'ଣ ଚଢ଼ିଗଲା ହଁ ମୁଁ ଯାଉଛି ନହେଲେ ଚଢ଼େ ଆଉ ମୁଁ ନହେଲେ ପାଖରେ ଠିଆ ତ ଉପରୁ ଚଢ଼ିବ କେମିତି କ'ଣ ଏଇଠି ହଉ କିନ୍ତୁ କେମିତି ଖାଇବ କେମିତି ଜରି ତ ନାହିଁ ଜରି ତାହେଲେ ଭଲ ହେଲା ଏଇଠି ବଢ଼ିଆ ହଁ ଭାଇ ତମେ କେତେ ଖାଉଛ ଆଉ ଆମେ ପଡ଼ିଲା ଫୁଲ୍ ପଲିଥିନ୍ ଜରି ହେଇଯିବ ମୁଁ ଟିକେ ଭୁଲ କଲି ବଡ଼ ଜରିଟା ଆଣିବି ବଢ଼ିଆ ମିଠା ଲାଗୁଛି ଆଉ ଜଣେ ଭାଇ ଚଢ଼ିଛନ୍ତି ସେଠି ଗଛ ପ୍ରବଳ ପାଚିଛି ଚଢ଼ିବ କି ଆମ ଗୋଡ଼ ହାତ ଧରୁଛି ଆଉ ଚଢ଼ି ହେଉନି ଗୋଡ଼ ହାତ ଧରୁନି ମାନେ ଆଉ ଭୟ ଲାଗୁଛି ବୟସରେ ଆମେ ସିନା ଚଢ଼ି ଯାଉଛି ହଁ ଜିନିଷ ଗଛ ଚଢ଼ିବାକୁ